ଭକ୍ତଗଣ ଆଜି ଚାଲନ୍ତୁ ଦେଖିବା ପୁରୀ ଶ୍ରୀମନ୍ଦିରରେ କିପରି ମହାପ୍ରସାଦ ପ୍ରସ୍ତୁତ କରାଯାଏ। ପ୍ରଥମେ ଏହି ଦରଭଙ୍ଗା ସାଧାରଣ ଅମୁଣିଆ ଚାଉଳକୁ ମାଟି ପାତ୍ରରେ ଫୁଟୁଥିବା ଗରମ ପାଣିରେ ସିଝାଇବା। ସିଝିଗଲା ପରେ ଏହି ଚାଉଳକୁ ଅନ୍ନ କୁହାଯାଏ। ଏହି ଅନ୍ନକୁ ରୋଷେଇଶାଳ ବାହାରକୁ ନେଲା ପରେ ଏହାକୁ କୁହାଯାଏ ଛେକ। ଏହି ଛେକକୁ ବର୍ତ୍ତମାନ ଭୈରବ ଚକ୍ର ଉପରେ ରଖାଯାଇ ତିନି ଠାକୁରଙ୍କୁ ନିବେଦନ ପାଇଁ ପ୍ରସ୍ତୁତ କରାଗଲା ବେଳେ ଏହାକୁ କୁହାଯାଏ ନୈବେଦ୍ୟ। ନୈବେଦ୍ୟ ବା ନିବେଦନ ପରେ ଯେତେବେଳେ ତିନି ଠାକୁର ଏହାକୁ ଗ୍ରହଣ କରନ୍ତି ଏହା ହୋଇଯାଏ ଭୋଗ। ଏହାପରେ ଶକ୍ତି ରୂପା ମା ବିମଳାଙ୍କୁ ଏହି ଭୋଗ ଅର୍ପଣ କରାଗଲା ପରେ ଏହା ହୋଇଯାଏ ମହାପ୍ରସାଦ। ଶକ୍ତି ତ ଶିବଙ୍କ ବିନା ଅଧୁରା ନା, ତେଣୁ ଏହି ମହାପ୍ରସାଦକୁ ଏହାପରେ ଶିବଙ୍କର 5ଟି ରୂପ ପଞ୍ଚ ପରମେଶ୍ୱରଙ୍କୁ ଅର୍ପଣ କରାଗଲା ପରେ ଏହାକୁ କୁହାଯାଏ କୈବଲ୍ୟ। କୈବଲ୍ୟର ଅର୍ଥ ହେଉଛି ମୁକ୍ତି। ବିଷ୍ଣୁ, ଶକ୍ତି, ଶିବ ଏହି ତିନି ଠାକୁରଙ୍କ ପାଖରେ ପ୍ରସାଦ ଲାଗିଲା ପରେ ପ୍ରସାଦଟି ସମ୍ପୂର୍ଣ୍ଣ ଅଶୁଦ୍ଧିରୁ ମୁକ୍ତ ହୋଇ ଭକ୍ତମାନଙ୍କର ଖାଇବା ଯୋଗ୍ୟ ହେଲା ପରେ ଏହାକୁ କୁହାଯାଏ ଅଭଡା। ଖାଇସାରିଲା ପରେ ଯେଉଁ ଅଭଡାର